ପ୍ରକୃତିରେ ଏପରି କିଛି ଶକ୍ତି ରହିଥାଏ ଯାହା ମନୁଷ୍ୟ ଜୀବନରେ ଘଟିବାକୁ ଥିବା ବିଭିନ୍ନ ଘଟଣାର ସମ୍ପର୍କରେ ପୂର୍ବରୁ ସଙ୍କେତ ପ୍ରଦାନ କରିଥାଏ। ସ୍ୱପ୍ନରେ କଳା ଘୋଡ଼ା ଦେଖିବା ଶୁଭପ୍ରଦ ହୋଇଥାଏ। ଏହା ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତ ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ହରିଣ ଦେଖିବା ଶୁଭପ୍ରଦ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଧନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ନାଗସାପ ଦେଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଜୀବନରେ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ସ୍ୱପ୍ନରେ ଓଟ ଦେଖିବା ଅଶୁଭ ହୋଇଥାଏ। ଏହା କୌଣସି ଶାରୀରିକ ସମସ୍ୟା ଦେଖାଦେବାର ସଙ୍କେତ ହୋଇଥାଏ କିମ୍ବା କୌଣସି ବିପଦ ପଡ଼ିବାର ସଙ୍କେତ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଯଦି ବାଘ କିମ୍ବା ସିଂହ ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ। ଏହା ଆପଣଙ୍କ ଅଟକିଥିବା କାର୍ଯ୍ୟ ପୂରଣ ହେବାର ସଙ୍କେତ ହୋଇଥାଏ। ଯଦି ସ୍ୱପ୍ନରେ ବିଲେଇ ଦେଖନ୍ତି ତେବେ ଅଶୁଭ ହୋଇଥାଏ। ଏହା କାହା ସହିତ ଝଗଡ଼ା ହେବାର ଏବଂ ଧନହାନି ହେବାର ସଙ୍କେତ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ବହୁତ ଶୁଭପ୍ରଦ ହୋଇଥାଏ। ଏହା ନିକଟ ଭବିଷ୍ୟତରେ ସବୁ କଷ୍ଟ ଦୂର ହେବାର ସଙ୍କେତ ହୋଇଥାଏ। ଯଦି ଝରକା ପାଖରେ ପେଚା ତିନି ଦିନ ରାବ ଦିଏ ତେବେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଚୋରି ଡକାୟତି କିମ୍ବା ଧନହାନିର ସଙ୍କେତ ମଧ୍ୟ ହୋଇଥାଏ। ଯଦି କାହାର ଘର ଉପରେ ପେଚା ବାରମ୍ବାର ବସେ ତେବେ ଅଶୁଭ ହୋଇଥାଏ। ଏହା ଘର ଉପରେ କୌଣସି ବିପଦ ପଡ଼ିବାର ସଙ୍କେତ ମଧ୍ୟ ହୋଇଥାଏ। ଯଦି କାଉ ଉଡ଼ୁଥିବା ସମୟରେ କାହାର ମୁଣ୍ଡ ଉପରେ ମଳତ୍ୟାଗ କରେ ତେବେ ଅଶୁଭ ହୋଇଥାଏ। ଏହା କୌଣସି ରୋଗଗ୍ରସ୍ତ ହେବାର ସଙ୍କେତ ହୋଇଥାଏ। ଯଦି କାଉ ଥଣ୍ଟରେ କୌଣସି ଖାଦ୍ୟ ପଦାର୍ଥ ନେଇ ଯାଉଥିବାର ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ। ଏହା ମନର ଇଚ୍ଛା ପୂର୍ତ୍ତି ହେବାର ସଙ୍କେତ ଦେଇଥାଏ। କାଉ ଯଦି ପାଣି ମାଠିଆ ଉପରେ ବସିଥିବାର ଦେଖନ୍ତି ତେବେ ବହୁତ ଶୁଭପ୍ରଦ ହୋଇଥାଏ। ଏହା ଧନ ସମ୍ପତ୍ତି ବୃଦ୍ଧି ହେବାର ସଙ୍କେତ ହୋଇଥାଏ। ଯଦି କାଉ କୌଣସି ଲୋକର ମୁଣ୍ଡ ଉପରେ ବସିଯାଏ ତେବେ ଅଶୁଭ ହୋଇଥାଏ। ଏହା ଧନ ଏବଂ ସମ୍ମାନ ହାନି ହେବାର ସଙ୍କେତ ଦେଇଥାଏ। ଯଦି କାଉମାନେ ଏକତ୍ରିତ ହୋଇ ଘର ଉପରେ ରାବ ଦିଅନ୍ତି ତେବେ ଅଶୁଭ ହୋଇଥାଏ। ଏହା ଘରର ମୁଖ୍ୟ ଲୋକ ଉପରେ କିଛି ବିପଦ ପଡ଼ିବାର ସଙ୍କେତ ହୋଇଥାଏ। ଯଦି ରାସ୍ତାରେ ଗାଈ ଭୂମିକୁ ଖୁରାରେ ଆମ୍ବୁଡ଼ିବାର ଦେଖନ୍ତି ତେବେ ଅଶୁଭ ହୋଇଥାଏ। ଏହା କିଛି ଦିନ ମଧ୍ୟରେ ରୋଗଗ୍ରସ୍ତ ହେବାର ସଙ୍କେତ ଦେଇଥାଏ। ଯଦି ଗାଈ ଉପରେ ବହୁତ ମାଛି ବସିଥିବାର ଦେଖନ୍ତି ତେବେ ବହୁତ ବର୍ଷା ହେବାର ଏହା ସଙ୍କେତ ହୋଇଥାଏ। ଯଦି କୌଣସି ସ୍ଥାନରେ ସାପ ପ୍ରଣୟ କରୁଥିବାର ଦେଖନ୍ତି ତେବେ ଅଶୁଭ ହୋଇଥାଏ। ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଦିନ ସାପ ଗଛ ଚଢ଼ୁଥିବାର ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ। ଏହା କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ମନ୍ଦିରରେ ପୂଜା କରିବା ପାଇଁ ଯାଇଥିବା ସମୟରେ ସାପ ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ। ଏହା ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ଦେଇଥାଏ। କୌଣସି ଜାଗାକୁ ଯିବା ସମୟରେ କୁକୁର ଯଦି ଜୋତା କିମ୍ବା ଚପଲ ନେଇଯାଏ ତେବେ ଅଶୁଭ ହୋଇଥାଏ ଏବଂ କିଛି ଜିନିଷ ଚୋରି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ରୋଗୀ ଲୋକଙ୍କ ଆଗରେ କୁକୁର ଲାଙ୍ଗୁଡ଼ ହଲାଏ ତେବେ ଅଶୁଭ ହୋଇଥାଏ। ଏହା ତାଙ୍କର ଜୀବନ ପ୍ରତି ବିପଦ ଥିବାର ସଙ୍କେତ ହୋଇଥାଏ। କୁକୁର ଯଦି କୌଣସି ଜାଗାରେ ମୁଣ୍ଡକୁ ବାରମ୍ବାର ରଗଡ଼େ ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହୋଇଥିବାର ସଙ୍କେତ ଦେଇଥାଏ। ଯଦି ଡାହାଣ ହାତ ଉପରେ ଝିଟିପିଟି ପଡ଼େ ତେବେ କିଛି ଜିନିଷ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ ଏବଂ ଯଦି ବାମ ହାତ ଉପରେ ଝିଟିପିଟି ପଡ଼େ ତେବେ କିଛି ଜିନିଷ ହାନି ହେବାର ସଙ୍କେତ ହୋଇଥାଏ।
ଯଦି ଦୀପାବଳି ଦିନ ବିଲେଇ ଘରକୁ ଆସେ ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଘରକୁ ଧନର ଆଗମନ ହେବାର ସଙ୍କେତ ହୋଇଥାଏ। କୌଣସି ଜିନିଷ କିଣିବା ସମୟରେ ଯଦି ଛିଙ୍କ ଆସେ ତେବେ ଶୁଭପ୍ରଦ ହୋଇଥାଏ। ଏହା କିଣିଥିବା ଜିନିଷ ଦ୍ୱାରା ଲାଭପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଲୋକଙ୍କର ଔଷଧ ଖାଇବା ପୂର୍ବରୁ ଛିଙ୍କ ଆସେ ତେବେ ଶୁଭପ୍ରଦ ହୋଇଥାଏ। ଏହା ତାଙ୍କର ସ୍ୱାସ୍ଥ୍ୟ ଶୀଘ୍ର ଠିକ୍ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଇତ୍ୟାଦି ଆରମ୍ଭ ପୂର୍ବରୁ ଛିଙ୍କ ଆସେ ତେବେ ଅଶୁଭ ହୋଇଥାଏ। ଏହା ଅନୁଷ୍ଠାନରେ କିଛି ବାଧାବିଘ୍ନ ଆସିବାର ସଙ୍କେତ ଦେଇଥାଏ। ଯଦି ଘରୁ ବାହାରିବା ସମୟରେ କୌଣସି ଲୋକ ଛିଙ୍କି ଦିଏ ତେବେ ଅଶୁଭ ହୋଇଥାଏ। ଏହା କାର୍ଯ୍ୟରେ ବାଧାବିଘ୍ନ ଆସିବାର ସଙ୍କେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ସାର୍ଟ କିମ୍ବା ପ୍ୟାଣ୍ଟ ବଟନ ପଡ଼ିଥିବାର ମିଳେ ତେବେ ଏହା କୌଣସି ନୂଆ ସାଙ୍ଗ ସହିତ ଭେଟ ହେବାର ସଙ୍କେତ ହୋଇଥାଏ। ଯଦି ଗୃହିଣୀମାନେ ପାଖରେ ରଖୁଥିବା ଚାବିରେ ବାରମ୍ବାର କଳଙ୍କି ଧରୁଥାଏ ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା କିଛି ସମ୍ପତ୍ତି ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଯଦି ପିନ୍ଧିଥିବା ବସ୍ତ୍ରରେ କିଛି ତୁଳା ଲାଗିଥିବାର ଦେଖନ୍ତି ତେବେ ଏହା କିଛି ଶୁଭ ଖବର ମିଳିବାର ସଙ୍କେତ ହୋଇଥାଏ କିମ୍ବା କୌଣସି ପ୍ରିୟଜନ ଲୋକଙ୍କୁ ଭେଟିବାର ସଙ୍କେତ ମଧ୍ୟ ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ କଳା ବସ୍ତ୍ର ପିନ୍ଧିଥିବା ଲୋକ ଦେଖନ୍ତି ତେବେ କିଛି ଦୁର୍ଘଟଣା ଘଟିବାର ସଙ୍କେତ ହୋଇଥାଏ। ତେଣୁ କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କୌଣସି ଲୁହା ଜିନିଷ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହା ଘରୁ ଅଶୁଭ ଆତ୍ମାକୁ ବାହାରକୁ ବାହାର କରିଦେଇଥାଏ। କିନ୍ତୁ ଜଙ୍କ ଲାଗିଥିବା ଲୁହା ଜିନିଷ ଘର ପାଇଁ ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ପାଣି ଭର୍ତ୍ତି ବାଲ୍ଟି ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ ଏବଂ ମନରେ ଚିନ୍ତା କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଘରେ ପରିବା କଟା ଛୁରୀ କ୍ରସ୍ କରି ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଯଦି ଆଇନା କୌଣସି କାରଣରୁ ଭାଙ୍ଗିଯାଏ ତେବେ କିଛି ଅଶୁଭ ହେବାର ସଙ୍କେତ ହୋଇଥାଏ। ତେଣୁ ଭଙ୍ଗା ଆଇନାକୁ ବହୁଥିବା ନଦୀରେ ପ୍ରବାହିତ କରିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଛୋଟ ପିଲା ଅଚାନକ ଘରେ ଝାଡ଼ୁ ମାରିବାର ଦେଖନ୍ତି ତେବେ ଘରକୁ କୌଣସି ଅତିଥି ଆସିବାର ଏହା ସଙ୍କେତ ହୋଇଥାଏ। ଯଦି ସକାଳୁ ଉଠିଲା ପରେ କ୍ଷୀର ଦେଖନ୍ତି ତେବେ ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି ଘରେ କୌଣସି କାରଣରୁ କ୍ଷୀର ଢାଳି ହୋଇଯାଏ ତେବେ କୌଣସି ଦୁର୍ଘଟଣା ଘଟିବାର ସଙ୍କେତ ହୋଇଥାଏ। ସକାଳୁ ଉଠିଲା ମାତ୍ରେ ଚା ପିଇବା ଲୋକମାନଙ୍କର ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇଛି। ତେବେ ଚା ପିଇବା କେତେ ଭଲ କିମ୍ବା ଖରାପ ହୋଇଥାଏ ଆସନ୍ତୁ ଜାଣିବା। ଆମ ଦେଶରେ ଲୋକମାନେ ସକାଳୁ ଉଠିଲା ମାତ୍ରେ ଚା ପିଇବାକୁ ପସନ୍ଦ କରିଥାନ୍ତି। ଏହାଦ୍ୱାରା ସକାଳୁ ଶରୀରକୁ ଫୁର୍ତ୍ତି ଆସିଥାଏ। ଅତ୍ୟଧିକ କଡ଼ା ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ମଧ୍ୟରେ କେଫିନ୍ ମାତ୍ରା ଅଧିକ ହୋଇଯାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅତ୍ୟଧିକ ଗରମ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟ ନଳୀକୁ କ୍ଷତି ହୋଇଥାଏ ଏବଂ ନାକରୁ ରକ୍ତ ପଡ଼ିବା ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଧ୍ୟୟନରୁ ଜଣାଯାଇଛି ଯେ ଚା ପିଇବା ଦ୍ୱାରା ଶରୀରର ତାପମାତ୍ରା 1-2 ଡିଗ୍ରୀ ମଧ୍ୟରେ କମ୍ ହୋଇଥାଏ। ଅର୍ଥାତ୍ ଗରମ ଚା ପିଇବା ଦ୍ୱାରା ଶରୀର ଥଣ୍ଡା ହୋଇଥାଏ। ଲେମ୍ବୁ ଚା ପିଇବା ଦ୍ୱାରା ଚର୍ମଜନିତ ସମସ୍ୟାରୁ ରକ୍ଷା ମିଳିଥାଏ ଏବଂ ଚର୍ମରେ ଚମକ ଆସିବାରେ ବିଶେଷ ଭାବେ ସାହାଯ୍ୟ କରିଥାଏ। ଲେମ୍ବୁ ଚା ପିଇବା ଦ୍ୱାରା ଶରୀରରୁ କ୍ଷତିକାରକ ପଦାର୍ଥ ନିଷ୍କାସିତ ହୋଇଯାଏ, ଯାହାଦ୍ୱାରା ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ଯେଉଁ ଲୋକମାନେ ନିଜର ଓଜନ କମ୍ କରିବାକୁ ଚାହୁଁଥାନ୍ତି ସେମାନେ ଲେମ୍ବୁ ଚା ପିଇବା ଲାଭପ୍ରଦ ହୋଇଥାଏ। ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ।
ଲେମ୍ବୁ ମଧ୍ୟରେ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ତତ୍ତ୍ୱ ରହିଥାଏ, ତେଣୁ ଲେମ୍ବୁ ଚା ପିଇବା ଦ୍ୱାରା ବିଭିନ୍ନ ସଂକ୍ରମଣ ଜନିତ ରୋଗରୁ ରକ୍ଷା ମିଳିଥାଏ। ଲେମ୍ବୁ ରସ ପକାଇ ଚା ପିଇବା ଦ୍ୱାରା ତଣ୍ଟି ଦରଜ ଦୂର ହୋଇଥାଏ, ତା ସହିତ ସର୍ଦ୍ଦି କାଶ ମଧ୍ୟ କମ୍ କରିଥାଏ। ଚା ଛାଣିଲା ପରେ ଚାହାର ଖଦା ଗୋଲାପ ଗଛ ମୂଳରେ ଦେବା ଦ୍ୱାରା ଗଛ ଭଲ ବଢ଼ିଥାଏ ଏବଂ ଭଲ ଫୁଲ ମଧ୍ୟ ଫୁଟିଥାଏ। ଯଦି ରୋଷେଇ ଘରେ ମଶାମାଛି ଅଧିକ ହେଉଥାନ୍ତି, ତେବେ ଚା ପତିର ଧୂଆଁ ବୁଲାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଶରୀରର କୌଣସି ଜାଗାକୁ କୌଣସି ପୋକ କାମୁଡ଼ିଥାଏ, ତେବେ ସେହି ସ୍ଥାନରେ ଚା ଲଗାଇବା ଦ୍ୱାରା ଫୁଲା ଏବଂ ଯନ୍ତ୍ରଣା କମ୍ ହୋଇଥାଏ। ଯଦି ପାଦରୁ ଦୁର୍ଗନ୍ଧ ଆସୁଥାଏ, ତେବେ ଚାକୁ ପାଣିରେ ଫୁଟାଇ କିଛି ସମୟ ପାଦକୁ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଚା ପତିକୁ ପାଣିରେ ଫୁଟାଇବା ପରେ ତାକୁ ଥଣ୍ଡା କରି ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ ଏବଂ ଚୁଟିରେ ଚମକ ମଧ୍ୟ ଆସିଥାଏ। ଯଦି ପେଟରେ ଯନ୍ତ୍ରଣା ହୋଇ ପତଳା ଝାଡ଼ା ହେଉଥାଏ, ତେବେ ଏକ ଚାମଚ ଚା ପତିରେ ଅଳ୍ପ ଲୁଣ ମିଶାଇ ତାକୁ ତିନି ଭାଗ କରି ଉଷୁମ ପାଣିରେ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ହାଡ଼ଜନିତ ସମସ୍ୟା ଦେଖାଦେଇଥାଏ। ଏହା ହାଡ଼କୁ ଦୁର୍ବଳ କରିବା ସହିତ ଆଣ୍ଠୁଗଣ୍ଠି ବାତ କିମ୍ବା ଗଣ୍ଠିବିନ୍ଧା ସମସ୍ୟା ସୃଷ୍ଟି କରିଥାଏ। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଖାଦ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ, ଏହାଦ୍ୱାରା ଭୋକ କମ୍ ଲାଗିଥାଏ। ଅଧିକ ଚା ପିଉଥିବା ଲୋକମାନଙ୍କ ଶରୀରରେ ୟୁରିକ୍ ଏସିଡ୍ର ପରିମାଣ ବୃଦ୍ଧି ହୋଇଥାଏ, ଯାହାଫଳରେ ବାରମ୍ବାର ପରିସ୍ରା ଲାଗିଥାଏ। ଯେଉଁ ଲୋକମାନେ 7 କପ୍ରୁ ଅଧିକ ପରିମାଣର ଚା ପିଉଥାନ୍ତି, ସେମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଥାଏ। ଅଧିକ କଡ଼ା ଚା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ଶରୀରରେ ଅଲସର ଭଳି ରୋଗ ସୃଷ୍ଟି କରିପାରେ। ଚା ପିଇବା ଦ୍ୱାରା ଥଣ୍ଡା ସର୍ଦ୍ଦି କାଶ ଭଳି ସଂକ୍ରମଣ କମ୍ ହୋଇଥାଏ ଏବଂ ଚା ସହିତ ଅଦା ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଏସବୁ ଅଧିକ ଲାଭପ୍ରଦ ହୋଇଥାଏ। ଚା ପିଇବା ଦ୍ୱାରା ଆଲର୍ଜି ଦୂର ହୋଇଥାଏ ଏବଂ ମହୁ ମିଶାଇ ଚା ପିଇବା ଦ୍ୱାରା ଶରୀରରେ ଆଲର୍ଜି ସମସ୍ୟା ଦୂର ହେବାରେ ଅଧିକ ଫଳପ୍ରଦ ହୋଇଥାଏ। ଚା ପିଇବା ପରେ କାର୍ଯ୍ୟରେ ଅଧିକ ଧ୍ୟାନ କେନ୍ଦ୍ରିତ ହୋଇଥାଏ ଏବଂ ଲୋକମାନଙ୍କର ମନେ ପକାଇବା ଶକ୍ତିକୁ ବୃଦ୍ଧି କରିଥାଏ। ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ଲେବୁଲ କମ୍ ହୋଇଥାଏ ଏବଂ ଶରୀରର ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚା ପିଇବା ଦ୍ୱାରା ମସ୍ତିଷ୍କ ଫୁର୍ତ୍ତି ରହିଥାଏ ଏବଂ ନିଦ ମଧ୍ୟ ଦୂର କରିଥାଏ, ଯାହାଫଳରେ ଶରୀର ସତେଜ ଅନୁଭୂତି ହୋଇଥାଏ। ମହିଳାମାନେ ଗର୍ଭାବସ୍ଥା ସମୟରେ କେବେ ବି ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗର୍ଭପାତ ହୋଇପାରେ କିମ୍ବା ଜନ୍ମ ବେଳେ ଶିଶୁର ଓଜନ ବହୁତ କମ୍ ହୋଇପାରେ। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଏସିଡ୍କୁ ବୃଦ୍ଧି କରିଥାଏ, ଯାହାଫଳରେ ଛାତିରେ ପୋଡ଼ାଜଳା ଯନ୍ତ୍ରଣା ଅନୁଭବ ହୋଇଥାଏ। ଅତ୍ୟଧିକ ମାତ୍ରାରେ ଚା ପିଇବା ଦ୍ୱାରା ନିଦ ଠିକ୍ ଭାବେ ନ ହେବାର କାରଣ ହୋଇଥାଏ ଏବଂ ହୃଦରୋଗ ସମସ୍ୟାକୁ ବୃଦ୍ଧି କରିଥାଏ। ଅଧିକ ମାତ୍ରାରେ ଚା ପିଇବା କ୍ଷତିକାରକ ହୋଇଥାଏ। ଏହା ମାନସିକ ଚିନ୍ତା ସମସ୍ୟା ଏବଂ ଅସ୍ତବ୍ୟସ୍ତ ଲାଗିଲା ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଖାଇସାରିବାର ତୁରନ୍ତ ପରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଲୌହସାର ଅବଶୋଷିତ ହେବା କ୍ଷମତାକୁ କମ୍ କରିଦେଇଥାଏ। ସର୍ଦ୍ଦି କାଶକୁ ଦୂର କରିବା ପାଇଁ ଚା ସହିତ ତୁଳସୀ ଅଦା ଏବଂ ଇଲାଇଚି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଚା ପତିକୁ ପାଣିରେ ଫୁଟାଇ ସେଥିରେ ଲେମ୍ବୁ ଅଦା ଏବଂ ଗୁଜୁରାତି ଗୁଣ୍ଡ ପକାଇ ପିଆଯାଇପାରେ, ଯାହା ଅଧିକାଂଶ ଲୋକଙ୍କୁ ପସନ୍ଦ ହୋଇଥାଏ। ଦିନକୁ 2-3 କପ୍ ଚା ପିଆଯାଇପାରେ।
ଏହାଠାରୁ ଅଧିକ ମାତ୍ରାରେ ଚା ପିଇବା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଚାରେ ଅଧିକ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ ଯାହା ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରୁଥିବା ଫ୍ରି ରେଡିକାଲ୍ସକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଚା ଶରୀର ଉପରେ ବୟସର ପ୍ରଭାବକୁ କମ୍ କରିଥାଏ ଏବଂ ଚର୍ମକୁ ସୁରକ୍ଷା ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚାରେ କେଫିନ୍ ରହିଥାଏ ଯାହା କିଛି ପରିମାଣରେ ପିଇବା ଦ୍ୱାରା ମୁଣ୍ଡବିନ୍ଧା କମ୍ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଚା ପିଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ସକ୍ରିୟ ରହିଥାଏ ଯାହାଫଳରେ ସୁଗାର ଲେବୁଲ ନିୟନ୍ତ୍ରଣ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରୀନ୍ ଟି ଏବଂ ବ୍ଲାକ୍ ଟିରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ରହିଥାଏ ଏହା ଆଣ୍ଠୁଗଣ୍ଠି ସମସ୍ୟା କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସନ୍ତୁଳିତ ମାତ୍ରାରେ ଚା ପିଇବା ଦ୍ୱାରା ହୃତ୍ପିଣ୍ଡ ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ ଏହା ରକ୍ତରେ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ କମ୍ କରିଥାଏ। ଚାରେ ରହିଥିବା ପଲିଫେନାଲ୍ସ ଟ୍ୟୁମର କୋଷଗୁଡ଼ିକୁ ବଢ଼ିବାକୁ ଦେଇନଥାଏ ଯାହା କ୍ୟାନ୍ସର ଭଳି ରୋଗର ସମ୍ଭାବନାକୁ କମ୍ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍ ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।